ଗୌତମ ମେମୋରିଆଲ ଟ୍ରଷ୍ଟ ତରଫରୁ ଛାତ୍ରୀଙ୍କୁ ଆର୍ଥିକ ସହାୟତା। ଆଜି କୋଟପାଡ଼ ଗୌତମ ମେମୋରିଆଲ ଟ୍ରଷ୍ଟ ତରଫରୁ ଦୁଇଜଣ ଛାତ୍ରୀଙ୍କୁ କୋଟପାଡ଼ 10 ନମ୍ବର ୱାର୍ଡ଼ର ଶିବାନୀ ହରିଜନ ଦରକିଶ୍ୱରୀ ହରିଜନଙ୍କୁ କଲେଜ ପଢ଼ିବା ପାଇଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ବିଗତ ଦିନରେ ମଧ୍ୟ ଟ୍ରଷ୍ଟ ତରଫରୁ ଏହିପରି ସାମାଜିକ କାର୍ଯ୍ୟ ଓ ସହାୟତା କରି ବିଭିନ୍ନ ମହଲରେ ପ୍ରଶଂସା ସାଉଣ୍ଟିଥିବା ବେଳେ ଆଜି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ଓ ୱାର୍ଡ଼ ମେମ୍ବର ଏମ୍ ଡି ଯୁସୁଫ ସୁନ ଚୌହାନ ପ୍ରତାପ ସାହୁଙ୍କ ଉପସ୍ଥିତିରେ ଦୁଇଜଣ ଛାତ୍ରୀଙ୍କୁ ସ୍ଥାନୀୟ କଲେଜରେ ନାମ ଲେଖିବା ପାଇଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଆଦିବାସୀ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଉଚିତ ପଦକ୍ଷେପ ଓ ଏହିପରି କାର୍ଯ୍ୟକ୍ରମକୁ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ବିଶିଷ୍ଟ ବ୍ୟବସାୟୀ ତଥା ଗୌତମ ମେମୋରିଆଲ ଟ୍ରଷ୍ଟର ମାଲିକ ଅମର ସାହୁଙ୍କୁ ଭୂୟସୀ ପ୍ରଶଂସା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ପରିଷଦ ସଦସ୍ୟବୃନ୍ଦ ଛାତ୍ରୀମାନଙ୍କ ପରିବାର ସଦସ୍ୟ ଓ ବଦାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷା ହେମଲତା ଆଚାର୍ଯ୍ୟ ଓ ସମସ୍ତ ଶିକ୍ଷକମାନେ ଏହିପରି ମହତ୍ କାର୍ଯ୍ୟ ଓ ସହଯୋଗ ପାଇଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।